ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନେ ଦେଖିଥିଲେ, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି ନାନୀର ମିଠା ଭାର ରେଡ଼ି ହେଉଥିଲା। ତ ଏଇଟା ତା ପରଦିନର ଭିଡ଼ିଓ, ହାଣ୍ଡି ଧୁଆ ଦିନର ଭିଡ଼ିଓ। ସକାଳୁ ସକାଳୁ ମୁଁ ଉଠି ଆଜ୍ଞା ଲିପାଲିପି କରିଦେଇଥିଲି ଚୁଲିକୁ। ତ ତାପରେ ଆସି ଟିକେ ରୁମ୍ ସଜାଡ଼ ସଜାଡ଼ି କରିଦେଇଥିଲି, କାହିଁକିନା ଯେହେତୁ ଆଜି ଥିଲା ମୋର ଡେଲିକା ମାନେ କାମ, ମୁଁ ସବୁ କ'ଣ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ବେଡ଼ସିଟ୍ ଝାଡ଼ି ଏତେ ଗୁଡ଼େ ବେଡ଼ସିଟ୍, ତକିଆ ଖୋଳକୁ ସବୁ ନେଇକି ଭିଜେଇ ଦେଇଥିଲି। ତାପରେ ଏଇଠି ବେଡ଼ସିଟ୍ ସୁନ୍ଦର ଭାବେ ପାରି ଦେଇଥିଲି। ତାପରେ ଆସି ସିଢ଼ି ଘର, ଘର ସବୁ ଭଲସେ ଝଡ଼ାଝଡ଼ି କରି ଖରିକି ଦେଇ ପୋଛା ଲଗେଇବାରେ ଆଜ୍ଞା ବସି ପଡ଼ିଥିଲି। ଆଚ୍ଛା କହିଲେ, ହାଣ୍ଡି ଧୁଆ କାହିଁକି କୁହାଯାଏ ରଜର ପୂର୍ବ ଦିନକୁ? କମେଣ୍ଟରେ ମୋତେ ନିହାତି ଭାବେ ଜଣେଇବେ, ମୁଁ ସତରେ ଜାଣିନି। ତ ଏଇଠି ମୁଁ ନେଇ ଆସିଥିଲି ହାଣ୍ଡି ଧୁଆରେ ହାଣ୍ଡି ଧୋଇବା ପାଇଁ। ଏଇଟା ଆମ ଭାତ ହାଣ୍ଡି, ତ ବହୁତ କଳା ହେଇଯାଇଥିଲା। ମୁଁ ତାକୁ ମାଜିକି ସଫା କରିଦେଇ ତାପରେ ଆସିଯାଇଥିଲି ଲୁଗା କାଚିକି ଶୁଖେଇବା ପାଇଁ। ତ ବହୁତ ସାରା ଲୁଗା କାଚିକି ଶୁଖେଇ ଦେଇଥିଲି। ଏତେ ଥକି ପଡ଼ିଥିଲି ଯେ ଆଜ୍ଞା କୁହନ୍ତୁନି, ସକାଳୁ ପହରୁ କାମ। ତ ୟା ପରେ ଆପଣମାନେ ମୋ ଅବସ୍ଥା ଦେଖିଲେ ପୁରା ଡରିଯିବେ। ଦେଖୁନାହାନ୍ତି କେମିତି ହେଇଛି। ତ ଆଉ ଭିଡ଼ିଓ ମୁଁ ବନେଇ ପାରୁନି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ବାଏ।